ମୁଁ ଜୋସ୍ନା ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ବ୍ରଦର ଆଣ୍ଡ ସିଷ୍ଟର ଡେଲି ବ୍ଲଗକୁ ସ୍ୱାଗତ କରୁଛୁ। ଆଜି ଆମେ କ'ଣ ସବୁ ଯାଇଥିଲୁ, ଯେଉଁ ମାର୍କେଟିଂ କରିକି ଆସିଥିଲୁ, କ'ଣ ସପିଂ କରୁଛୁ, ଆଜି ଆମେ ଆପଣଙ୍କୁ ଏଇ ବ୍ଲଗରେ ହିଁ ଦେଖେଇବୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ପପୁନିର ସେରୁଆନି। ଭଲ ଲାଗୁଛି ନା? ହଁ, ବଢିଆ ହେଇଛି କିନ୍ତୁ ସେରୁଆନିଟା ଭଲ ସତ ଭଲ ଲାଗୁଛି ଆଉ କଲର ଚଏସ୍। ଆଉ ସେରୁଆନି ଗଲା, ଏଇନା ଆମେ ଦେଖିବା କାହ୍ନାର ସେରୁଆନି। ମାର୍କଣ୍ଡି ହବ ସିଏ ଭଣଜା ଆମର, ତା ସେରୁଆନିଟା ଦେଖେଇବା ଆଉ। मेरा भाई ପାଇଁ ଜୋତା ଆସିଛି। ଜୋତା ବଢିଆ ହେଇଛି କିନ୍ତୁ ବଜାରରେ ମିଳିଲାନି ଜୋତା, ବୁଲି ବୁଲିକି ଆଣିଲୁ। କେତେଟା ମାର୍କେଟ ଯାଇଲା ଠିକ ନାହିଁ। ଜୋତା ଯୋଉ ଦୋକାନରୁ ଡ୍ରେସ କିଣା ହେଲା, ତା ଦୋକାନରେ ଜୋତା ଆକୁ ମିଳିଲାନି। 16 ନମ୍ବର 20 ନମ୍ବର ଆମେ ଆଣିକି ଆଇଲୁ। ମାନେ 18 ନମ୍ବର ଜୋତା ହେଲା। 20 ନମ୍ବର ହୁଗୁଳା ହେଲା ଟିକେ ନା। ଜୋତା ଏମିତି ପୁରାନ୍ତିନି। ହଉ ପୁରେଇ ସାରିଲେ ତ ହଉ ଥାଉ। ତାପରେ କାହ୍ନାର ମାର୍କଣ୍ଡିର ଦେଖା। ମାର୍କଣ୍ଡି ହବ ଭଣଜା ଆମର। ସିଏ ତ କହିଲା ମୁଁ ଖାଲି ଖଣ୍ଡା ଆଣିବି ଆଉ। କାହ୍ନାର ସେରୁଆନି ଆସିଲା। କାହ୍ନା ତ ନାହିଁ ଏବେ ପାଖରେ। କାହ୍ନାର ସେରୁଆନି ଦେଖନ୍ତୁ, ଏଇଟା କାହ୍ନା ପାଇଁ ଆସିଛି ଆମର। ଆଉ ସବୁ ଦେଖିବେ ସେଦିନ, ଯୋଉଦିନ ବାହାଘର ଦିନ ସଜ ହେବେ ସେଇଦିନ ହିଁ ଦେଖିବେ ଆକ୍ଚୁଆଲି ତାଙ୍କୁ କେମିତି ଦିଶୁଛି। ଏବେ ଖାଲି ଆମେ ଦେଖଉଛୁ, ଦେଖନ୍ତୁ। ଦେଖନ୍ତୁ, ଏବେ ଆମର ଭାଉଜ ପାଇଁ ଯୋଉ ଆସିଛି ପାଟଟା, ସେଇଟା ଏବେ ଦେଖଉଛନ୍ତି। ଆଉ ଦେଖନ୍ତୁ କୋଉ ଭଳିଆ ହେଇଛି। ହଁ ଦେଖନ୍ତୁ, ମସ୍ତ ହେଇଛି କିନ୍ତୁ। ପାଟଟା ବୋହୁ ପାଇଁ ଆଇଛି ନା ନାନୀ ତମ ପାଇଁ ଆଇଛି? ବୋହୁ ପାଇଁ ଆଇଛି। ବଢିଆ ହେଇଛି ତା ବ୍ଲାଉଜ ପିସଟା କିନ୍ତୁ ଷ୍ଟୋନ ବାଲା। ଏଇଟା ତାର, ହଁ ଏଇଟା ହେଲା ଆଗ ପଟଟା। ଆଉ ଦେଖ ଭିତର ଇଏଟା, ଭିତରଟା। ଆଉ ଦେଖନ୍ତୁ ଏବେ ଏଇଟା କେମିତି ଲାଗୁଛି ଆମକୁ ଜଣେଇବେ କିନ୍ତୁ। ଆଇ ଏଇଟା କେମିତି ଲାଗୁଛି? ଭଲ ହେଇଛି ତ? ଆଇ ତ ଆମର କହିଲେ ଭଲ ହେଇଛି ମାନେ ନାତୁଣୀକୁ ଭଲ ଲାଗିବ। ହଁ ସେରା ତ କାହ୍ନା ପାଇଁ ହେରା ପଛରେ ଆଉ। ଆମ ଭାଉଜ ପାଇଁ ଯୋଉ ଶାଢୀଟା ଆସିଛି ଦେଖିଲେ, ସେ ଶାଢୀଟା ଆମେ ଭୁବନେଶ୍ୱର ଜଗଦୀଶରୁ ଆଣିଛୁ। ଆଉ ଦେଖନ୍ତୁ ଏବେ ସବୁ ନାନୀର, ଦି ନାନୀଙ୍କର ଡ୍ରେସ୍, ଭାଣିଜୀ ମାନଙ୍କର ଡ୍ରେସ୍। ହଁ ଦେଖନ୍ତୁ, ଏଇଟା ଆମର ଆଇଛି ତୁଳସୀ ପାଇଁ। ଆମର ବଡ଼ ନାନୀର, ରୁନ ନାନୀର ଝିଅ ପାଇଁ ଆସିଛି। ଦେଖନ୍ତୁ କେମିତି ଦିଶୁଛି, ମସ୍ତ ହେଇଛି। ତୁଳସୀ, ହଁ ହାତ ଲାଗିବ ତାକୁ, ଏଇଟା ପଛରେ ହାତ ଲଗେଇବ ଆଉ। ଓଢ଼ଣୀଟା ମସ୍ତ ହେଇଛି। ହଁ ଏଟା ତୁଳସୀ ପାଇଁ ଆସିଛି। ଏଟା ତୁଳସୀ କାମ ଗଲା। ତା କାହ୍ନାର ପ୍ୟାଣ୍ଟକୁ ଭାଇଙ୍କର ସାର୍ଟ। ଦେଖନ୍ତୁ, ଏବେ ଯୋଉ ଭଣଜା ମାର୍କଣ୍ଡି ହବ ତା ପାଇଁ ଗୋଟେ ପ୍ୟାଣ୍ଟ ଆସିଛି। ଆଉ ଭାଇଙ୍କ ପାଇଁ ଆମର ଗୋଟେ ସାର୍ଟ ଆସିଛି, କବି ଭାଇଙ୍କ ପାଇଁ। ଏସବୁ ଆମର କେଶରୀ ମହଲରୁ ଆସିଛି। ଆଉ ଦେଖନ୍ତୁ କେଶରୀ ମହଲର ମୁଁ ଦେଖେଇବି। ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ କୋଉ ଭଳିଆ କେଶରୀ ମହଲରେ ଡ୍ରେସ୍ ଶାଢ଼ୀ ସବୁ ଭିଉ ହେଇଥିଲା।
ଏବେ ଦେଖନ୍ତୁ ଏଇଟା ଆମର ବଡ଼ ମାମୁଁ ପାଇଁ ଆସିଛି, ଏଇଟା ପ୍ରତାପ ମାମୁଁଙ୍କ ପାଇଁ ଆସିଛି। ଆଉ ଦେଖନ୍ତୁ ସାର୍ଟ ଆଉ ତା ସହିତ ପ୍ୟାଣ୍ଟ ବି ଭିତରେ ଅଛି, ଏଇଟା ବଡ଼ ମାମୁଁଙ୍କ ପାଇଁ ଆସିଛି, ବଡ଼ ମାମୁଁ ବାହାଘର ଦିନ ପିନ୍ଧିବେ। ହଁ ଦି ମାମୁଁଙ୍କ ପାଇଁ ସେମ୍ ଆସିଛି, ବଡ଼ ମାମୁଁ ଯାହା ପିନ୍ଧିବେ ସାନ ମାମୁଁ ସେଇ ସେମ୍ ପିନ୍ଧିବେ। ଏଇଟା ଜଗଦୀଶ ପାଇଁ ଯୋଉ ରୁନ୍ ନାନୀ ବଡ଼ ନାନୀ ତା ପାଇଁ ଗୋଟେ ଶାଢ଼ୀ ଆସିଛି, ଫ୍ୟାନ୍ସି ଶାଢ଼ୀ। ଦେଖନ୍ତୁ ଶାଢ଼ୀଟା କେମିତି ଲାଗୁଛି, ସେ ବାହାଘର ରିସେପସନ ଯୋଉ ଇଏରେ ପିନ୍ଧିବ, ମ୍ୟାରେଜ ପାର୍ଟିରେ ପିନ୍ଧିବ। ସବୁ ତ ଆମର ଝୁନ୍ ନାନୀ କାନ୍ଧରେ ପକେଇଦେଲା ଆଉ ସବୁ ତାର ସାନ ଝିଅ ତ ଆଉ ଗେଲ ବସର ଆଉ। এই দেখুন এটা মোর, এটা প্যান্ট আসছি তা সହିତ এই শার্টটা भी আসছি। ଆଉ ଏଇଟା ଦେଖନ୍ତୁ ଏଇ ଯୋଉ ପ୍ୟାଣ୍ଟ ଆଉ ସାର୍ଟ ଆସିଛି ପପୁନି ଭାଇ ପାଇଁ, ସିଏ ଏକାଥରେ ଆମେ ଆଣିଛୁ ଏରି 10 ମଙ୍ଗଳାକୁ ତା ଶ୍ୱଶୁର ଘରକୁ ସେ ପିନ୍ଧିକି ଯିବ ହେଲା। ଆଉ ଦେଖନ୍ତୁ ଏଇ ସାର୍ଟ ପ୍ୟାଣ୍ଟ ବହୁତ ବଢିଆ ଲାଗୁଛି ମତେ। ଆଉ ଏଇଟା ମୋ ଯୋଉ ଆସିଛି କଣ କହିଲ, ଏଇ ଝୁନ୍ ନାନୀର ବଡ଼ ଝିଅ ପାଇଁ ଆସିଛି ସୀମା। ଦେଖନ୍ତୁ ଏଇଟା ଝୁନ୍ ନାନୀ ଝିଅ ପାଇଁ ଆସିଛି ସୀମା ପାଇଁ। ଆଉ ସିଏ ତ ଏଇ ଡ୍ରେସ୍ ପିନ୍ଧିବାକୁ ତ ନାଚି ଆଉ। ଏଇଟା ସୀମା ପାଇଁ ବି ଆସିଛି ଆଉ ଗୋଟେ, ଏଇଟା ଭାଇ ବାଛିକି ଆଣିଛନ୍ତି। ଆଉ ତା ପାଇଁ ଗୋଟେ ହଁ ସୀମାର ଟପ୍ସ ଦିଟା ଆସିଛି ଆଉ ଜିନ୍ସ ପ୍ୟାଣ୍ଟ ଗୋଟେ ଆସିଛି। ଏଇଟା ଆସିଛି ମାଉସୀଙ୍କ ପାଇଁ। ହଁ ଆଉ ଦେଖନ୍ତୁ ଏଇଟା ହେଲା, ଏଇଟା ଗୋଟେ ପାଟ ମାଉସୀଙ୍କ ପାଇଁ ଆସିଛି, ମାଉସୀ ଏଇଟା ପିନ୍ଧିବେ ବାହାଘରକୁ। ସେଇଠି ମାଉସୀ ବସିଛନ୍ତି। ହଁ ଏଇଟା ଦେଖନ୍ତୁ ଏଇଟା ବୋଉଙ୍କ ପାଇଁ ଆସିଛି ପାଟ, ସେ ବାହାଘରକୁ ଏଇଟା ପିନ୍ଧିବେ। ଆଉ ଆଈ ପାଇଁ ଗୋଟେ ଏନେ ଦେଖେଇବୁ, ଆଈ ପାଇଁ ବି ବହୁତ ବଢିଆ ଶାଢ଼ୀଟା ଆଇଛି। ହଁ ଦେଖନ୍ତୁ ଏଇଟା ଏବେ ଏଇ ଯୋଉ ଆଈ ବସିଛନ୍ତି, ଆଈଙ୍କ ପାଇଁ ଏଇ ଲୁଗାଟା ଆସିଛି। ବୋଉଙ୍କ ପାଇଁ ଯେମିତିଆ ଲୁଗା ଆସିଛି, ଆଈଙ୍କ ପାଇଁ ସେଇ ସେମ୍ ଲୁଗା ଆସିଛି, ଖାଲି କଲର ଅଲଗା ଆସିଛି। ଆଉ ଦେଖନ୍ତୁ କେମିତି ଦିଶୁଛି, ବହୁତ ବଢିଆ ହେଇଛି। ଆଈ ଭଲ ଲାଗୁଛି ନା? ଆଈ ନିଜେ ବାଛିଛନ୍ତି ଆଉ। ଫାଇନାଲି ଏବେ ଦେଖନ୍ତୁ ଯୋଉ ନାନୀ ଆମର ଦେଖଉଛନ୍ତି ତାଙ୍କ ପାଇଁ ଡ୍ରେସ୍ ଅଛି। ସିଏ ପୁରା ମାନେ ଡ୍ରେସ୍ କିଣିବା ପାଇଁ କହିଲେ ମତେ ଏରା ପସନ୍ଦ ଆସୁନି, ତାପରେ ଏଇଟା ପସନ୍ଦ କରିକି ପୁଣି ଆଣିକି ଆସିଛୁ କେଶରୀ ମହଲରୁ। ଏବେ ଦେଖନ୍ତୁ ଏଇ ଡ୍ରେସଟା କେମିତି ଲାଗୁଛି ଦେଖିବେ, ଆମ ନାନୀକି ପିନ୍ଧିଲେ କେମିତି ଲାଗିବ କହିବେ। କୋଲାଇ ପିଙ୍କ ପିଙ୍କ ମସ୍ତ ହେଇଛି, କିନ୍ତୁ ତା ପଣତଟା ମତେ ଓଢ଼ଣୀଟା ମସ୍ତ ଲାଗୁଛି। କିନ୍ତୁ ଓଢ଼ଣୀଟା ଦେଖନ୍ତୁ ଓଢ଼ଣୀଟା, ହଁ ଏଇଟା ଓଢ଼ଣୀଟା ଆସିଛି, ଗୋଟେ ଏକ୍ସଟ୍ରା ଓଢ଼ଣୀ ଆସିଛି। ଏଇଟା ଡ୍ରେସ୍ ସହିତ ଏଇ ଓଢ଼ଣୀଟା ଆସିଛି। ଦେଖନ୍ତୁ ମେରୁନ୍ କଲର ଓଢ଼ଣୀ, ଏଇଟା ହେଲା ଓଢ଼ଣୀ, ଏଇଟା ଡ୍ରେସ୍ ସହିତ ଓଢ଼ଣୀ, ଏଇଟା ତା ପ୍ୟାଣ୍ଟ। ଏଇଟା ହେଲା ତାଙ୍କ ପ୍ୟାଣ୍ଟ। ଆମର ସପିଂ ଏତିକି ଥିଲା, ଆଉ ବହୁତ ସାରା ଏତିକି ତ ସପିଂ ଥିଲା, ଆଉ ବହୁତ ସାରା ସପିଂ ଅଛି, ଆମେ ଆଜି ଯିବୁ ଆଉ। ଦେଖନ୍ତୁ ଏବେ ଏଇଟା କାହା ପାଇଁ ଆସିଛି କହିଲେ, ମାନେ ସବୁ ମାନେ ବାହାଘରର ଲିଡର ହେଲା ଟୁଲୁ ଭାଇଙ୍କ ପାଇଁ ଆସିଛି। ତାଙ୍କ ପାଇଁ କେବଳ ସାର୍ଟ, ହଁ ପ୍ୟାଣ୍ଟ ସିଲେଇ ହେଇକି ଥୁଆ ହେଇଯାଇଛି ଅଲରେଡି। ସାର୍ଟଟା ଖାଲି ଆମେ ଆଣିକି ଆସିଥିଲୁ କେଶରୀରୁ ଆଉ, ସେମ୍ ଭାଇଙ୍କର ଯାହା ମୋର ସେୟା ସରିଲା। ଦେଖନ୍ତୁ କେତେ ସାରା, ଦେଖନ୍ତୁ କେତେ ସାରା ଡ୍ରେସ୍, କେତେ ଶାଢ଼ୀ ଆଉ କେତେ ସାର୍ଟ। ଆମେ ବହୁତ ସାରା ସପିଂ କଲୁ, ଆପଣମାନଙ୍କୁ ଦେଖେଇଲୁ। ଯଦି ଆମର ଏଇସବୁ ଜିନିଷ ଆପଣଙ୍କୁ ଭଲ ଲାଗିଲା ତାହେଲେ ଆମକୁ ଟିକେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଟିକେ ଦବେଇ ଦେବେ। ତାହେଲେ ଆମକୁ ଜଣେଇବେ କେମିତି କ'ଣ ଲାଗିଲା ଏଇ ଜିନିଷ ସବୁ। ରଖୁଛୁ, ବାଏ।